ସରକାରରୁ କିଛି ସାହାଯ୍ୟ ମିଳିଲେ ମୁଁ ଛୁଆଟି ଭିତରେ ଖର୍ଚ୍ଚ କରିବୁ। ମାତ୍ର ତିନି ବର୍ଷର ପୁଅ ରୁଦ୍ର ଅଜଣା ଚର୍ମ ରୋଗରେ ହେଉଛି ଛଟପଟ। ଅଧିକ ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ପରିବାରର ଆକୁଳ ନିବେଦନ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ରୁଦ୍ର। ଦୁନିଆ କ'ଣ ଜାଣିବା ଆଗରୁ ଦେହରେ ଯନ୍ତ୍ରଣାର ବୋଝ। ଖେଳକୁଦ ବୟସରେ ମା କୋଳରେ ରହି ବଞ୍ଚିବାର ଖୋଜୁଛି ରାହା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବରୀ ବ୍ଲକ ଗମୁ ପଞ୍ଚାୟତ ମଙ୍ଗଳା ସାହିର ଧୀରେନ୍ଦ୍ର ଜେନାଙ୍କ ପୁଅ ରୁଦ୍ର ଜେନା ଜନ୍ମରୁ ଅଜଣା ରୋଗରେ ଆକ୍ରାନ୍ତ। ତିନି ବର୍ଷର ପୁଅ ଅଜଣା ଚର୍ମରୋଗରେ ଆକ୍ରାନ୍ତ ହୋଇ ବାପା ମାଙ୍କ ଚିନ୍ତା ବଢ଼ାଇଛି। ଭଲରେ କଥା କହିପାରୁନଥିବା ରୁଦ୍ର ସୂର୍ଯ୍ୟ କିରଣ ପଡ଼ିଲେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି। ଦେହ ସାରା କୁଣ୍ଡେଇ ହୋଇ ଫୋଟକା ହୋଇ ଫାଟି ଯାଉଛି। କିଛି ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ଦେଖାଇଥିଲେ ମଧ୍ୟ ସେଠାରେ ରୋଗ ଚିହ୍ନିପାରୁନାହାନ୍ତି ଡାକ୍ତର। ରୁଦ୍ର ଗରିବ ପରିବାରରେ ଜନ୍ମ ହୋଇଥିବାରୁ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତିନି ବର୍ଷ ହେଲା ଜନ୍ମ ହେଲାଣି, ମୁଁ ଗରିବ ଲୋକ, ଦୁନିଆ ପଇସା ପତ୍ର ଖର୍ଚ୍ଚ କରି ଡକ୍ଟର ବୁଲେଇ ଦୁନିଆରେ ଭଲ ଭଲ ହେଇପାରୁନି। ସରକାର କିଛି ସାହାଯ୍ୟ ମିଳିଲେ ମୁଁ ଛୁଆଟି ଭିତରେ ଖର୍ଚ୍ଚ କରିବୁ। ଦୁଃଖୀ ପରିବାର, ଆମର କିଛି ସହାୟତା ନାହିଁ। ଆଉ ବହୁତ ଆଡ଼େ ବୁଲେଇ ସାରିନି, ଆଉ ଆଉ ଅସହାୟ ହେଇଗଲେଣି। ପଇସା ପତ୍ର ଆଉ ନାହିଁ, ଅଭାବ ଶ୍ରେଣୀ ଲୋକ, ମୂଲ ଲାଗିକି ଯେଉଁଠି ଯାହା ରଖିଥିଲି ସବୁ ଖର୍ଚ୍ଚ ସରିଲାଣି। ଆଉ ଭଲ କରିବି ବୋଲି ଆଉ ମୋର ଆଶା ନାହିଁ, ପଇସା ପତ୍ର ପାଖରେ ନାହିଁ। ଦୟାକରି ଯଦି କି ସାହାଯ୍ୟ ସରକାର କରିକି ଭଲ କରିଦିଅନ୍ତେ ଛୁଆଟିକି, ମୁଁ ଉପକୃତ। ସରକାର ଯୋଡ଼ା ମୁଣ୍ଡକୁ ଅସ୍ତ୍ରୋପଚାର କରି ଅଲଗା କରିଥିବା ବେଳେ ତିନି ବର୍ଷର ପୁଅ ରୁଦ୍ର ଉପରେ କାହିଁକି ସରକାରଙ୍କ ନଜର ପଡ଼ୁନି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କାହିଁକି ଡାକ୍ତର ରୋଗ ଚିହ୍ନି ପାରୁନାହାନ୍ତି ବୋଲି ସ୍ୱେଚ୍ଛାସେବୀ ପ୍ରଶ୍ନ କରିଛନ୍ତି। ପୁଅ ବଡ଼ ହୋଇ ଭଲ ମଣିଷ ହେବାର ସ୍ୱପ୍ନ ଦେଖିଥିବା ବାପା ମା ଆଜି ଘୁମୁରି ଘୁମୁରି କାନ୍ଦୁଛନ୍ତି। ଅର୍ଥାଭାବରୁ ଉତ୍ତମ ଚିକିତ୍ସା ହୋଇପାରୁନଥିବା ରୁଦ୍ର ଯନ୍ତ୍ରଣାରେ ଆଉଟି ପାଉଟି ହେଉଛି। ଏଥିପାଇଁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଲେ ରୁଦ୍ର ଖୁବ୍ ଶୀଘ୍ର ଭଲ ହୋଇପାରନ୍ତା ବୋଲି ସାଧାରଣରେ ଦାବି ହୋଇଛି। ଖରା ହେଲେ ଛୁଆଟି ବହୁତ ଛୋଟ ଛୋଟ ଦାବଙ୍ଗ ପାଉଛି ଆଉ ବହୁତ କଷ୍ଟ ପାଉଛି, ଆଉ ସେ କେମିତି କ'ଣ ସେ ଛୁଆଟା କିନ୍ତୁ ସୁରକ୍ଷିତ ହୋଇ ଭଲ ହେବ, ସାର୍ ଆପଣ ଟିକେ ତାର ଦାୟିତ୍ୱ ନିଅନ୍ତୁ। ଏମିତି ମାନେ ପଇସା ଅବହେଳାରୁ ଟିକେ ଚିକିତ୍ସା କରିପାରୁନାହାନ୍ତି, ତାଙ୍କର ଜମି ଆଉ ତାଙ୍କ ଘରେ ଯାହା ଥିଲା ସୁନାରୂପା ଥିଲା ତାକୁ ବି ବିକି ସାରିଲେଣି। ଏମିତି କରିକି ମାନେ କିଛି ପଇସା ଯଦି ସରକାର ସାହାଯ୍ୟ କରିବା ପାଇଁ ଚାହାନ୍ତେ ଟିକେ ଦିଅନ୍ତେ, ମାନେ ଟିକେ ଭଲ ହୁଅନ୍ତା। ତାଙ୍କ ପୁଅ ଦିଅଟା ଗୋଟିଏ ପୁଅ ତାଙ୍କର, ସେ ବହୁତ ଗରିବ ଲୋକଟେ ଆଉ ସେ ଟିକେ ଉପକୃତ ହୁଅନ୍ତେ। ତେବେ ରୁଦ୍ର ଉପରେ ସରକାରଙ୍କ କେବେ ନଜର ପଡ଼ିବ ଓ ତାର ଚିକିତ୍ସା ଆରମ୍ଭ ହେବ ତାକୁ ହିଁ ଅପେକ୍ଷା। ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।